ଓଡ଼ିଶାରେ ଟ୍ୟାଲେଣ୍ଟର ଅଭାବ ନାହିଁ, କିନ୍ତୁ ଏତେ ଟ୍ୟାଲେଣ୍ଟ ଥାଇକି ବି ଓଡ଼ିଶାର ବହୁତ ପିଲା ବେକାର। ଆଉ ଏହାର ମୁଖ୍ୟ କାରଣ ହେଲା କେବଳ ନଲେଜର ଅଭାବ। ଆଉ ନିଜ ନିଜ ଟ୍ୟାଲେଣ୍ଟକୁ ୟୁଜ୍ କରି ଇନକମ୍ କରିବାର ସୁଯୋଗ ଆଣିଦେଇଛି କେତେ ଗୁଡ଼ିଏ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ, ଯେମିତିକି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ୍, ଏମିତି ବହୁତ କିଛି। ସୋ ଏହିସବୁ ପ୍ଲାଟଫର୍ମକୁ ୟୁଜ୍ କରି କେମିତି ସେଥିରୁ ଭଲ ରୋଜଗାର କରିପାରିବେ ଏବଂ କ'ଣ କରିବାକୁ ପଡ଼ିବ, ସେହି ବିଷୟରେ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଜାଣିବା। ଫାଷ୍ଟ ଆଜି ଆମେ ଜାଣିବା ୟୁଟ୍ୟୁବ୍ରୁ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ରୁ କେମିତି ଇନକମ୍ କରିପାରିବା। ନେକ୍ସଟ ଆଉ ସବୁ ସୋସିଆଲ୍ ମିଡ଼ିଆ ବିଷୟରେ ଜାଣିବା। ଏହି ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ 2022ରେ ୟୁଟ୍ୟୁବ୍ରୁ ଇନକମ୍ କରିବା କେମିତି ଏବଂ ସେହି ବିଷୟରେ ଆମେ ଆଜି ଶିଖିବା। ସମସ୍ତଙ୍କ ମନରେ କୋଶ୍ଚିନ୍ ଆସୁଥିବ, ରୋଜଗାର କରିବା ପାଇଁ ହେଲେ ତ କିଛି କାମ କରିବାକୁ ପଡ଼ିବ। ତ କାମ କରିବା ତ ଆମେ କ'ଣ କାମ କରିବା? ସମସ୍ତେ ଜାଣିଥିବେ, ୟୁଟ୍ୟୁବ୍ରେ ଆମେ କେବଳ ଭିଡ଼ିଓ ଦେଖିଥାଉ। ତେଣୁ ୟୁଟ୍ୟୁବ୍ ଏକ ଭିଡ଼ିଓ ପ୍ଲାଟଫର୍ମ ଏବଂ ୟୁଟ୍ୟୁବ୍ରୁ ରୋଜଗାର କରିବାକୁ ହେଲେ ପ୍ରଥମେ ଆମ ନିଜ ଟ୍ୟାଲେଣ୍ଟକୁ ୟୁଜ୍ କରି ୟୁଟ୍ୟୁବ୍ରେ ଭିଡ଼ିଓ, ଭଲ ଭଲ ଭିଡ଼ିଓ ବନେଇବାକୁ ପଡ଼ିବ ଏବଂ ସେଇ ଭିଡ଼ିଓକୁ ଆମେ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଅପଲୋଡ଼୍ କରି ତା ଦେହରୁ ଭଲ ପଇସା ରୋଜଗାର କରିପାରିବା। ମନରେ ଆସୁଥିବ, ଭିଡ଼ିଓ ତ ଠିକ୍ ଅଛି, କ୍ୟାମେରାରେ ଭିଡ଼ିଓ ବନେଇଦେବା କିମ୍ବା ମୋବାଇଲରେ ଭିଡ଼ିଓ ବନେଇଦେବା ଏବଂ ସେଇଟାକୁ ନେଇକରି ୟୁଟ୍ୟୁବ୍ରେ ଅପଲୋଡ଼୍ କରିଦେବା, ତ ଆମକୁ ପଇସା ଦେବ କିଏ? ଆମେ ଅପଲୋଡ଼୍ କରୁଥିବା ଭିଡ଼ିଓ ଉପରେ କିଛି କମ୍ପାନୀ ମାନେ ନିଜ ନିଜର ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି ଏବଂ ସେଇ ଆଡ଼ଭର୍ଟାଇଜମେଣ୍ଟ ପାଇଁ ୟୁଟ୍ୟୁବ୍କୁ କିଛି ମୋଟା ଅଙ୍କର ଟଙ୍କା ବି ସେମାନେ ଦେଇଥାନ୍ତି ଏବଂ ସେଇ ଟଙ୍କାରୁ ୟୁଟ୍ୟୁବ୍ ଆମକୁ କିଛି ଦେଇଥାଏ। କିନ୍ତୁ ଚ୍ୟାନେଲ୍ ଉପରେ ଆଡ଼ଭର୍ଟାଇଜମେଣ୍ଟ ତ ଏବେ ଆସିଗଲାଣି। ସବୁ ଚ୍ୟାନେଲ୍ ଉପରେ ଏବେ ୟୁଟ୍ୟୁବ୍ ଆଡ଼ଭର୍ଟାଇଜମେଣ୍ଟ କରିସାରିଲାଣି ଏବଂ ସେଇ ଆଡ଼ଭର୍ଟାଇଜମେଣ୍ଟରେ ଯାହା ବି ଇନକମ୍ ହେଉଛି, ସେଇଟା ପର୍ସନାଲି ୟୁଟ୍ୟୁବ୍ ଏବେ ରଖୁଛି। କିନ୍ତୁ ଆମ ଭିଡ଼ିଓ ଉପରେ ପଇସା ଆସିବା ପାଇଁ ହେଲେ ପ୍ରଥମେ ଚ୍ୟାନେଲ୍କୁ ମନିଟାଇଜେସନ୍ କରିବାକୁ ପଡ଼ିବ। ମନରେ କ୍ୱେଶ୍ଚିନ୍ ଆସୁଥିବ, ମନିଟାଇଜେସନ୍ କ'ଣ? ମନିଟାଇଜେସନ୍ ହେଲା ୟୁଟ୍ୟୁବ୍ର କିଛି କ୍ରାଇଟେରିଆ ଅଛି, ଯେଉଁ କ୍ରାଇଟେରିଆକୁ ପୂରଣ କରିସାରିବା ପରେ ଚ୍ୟାନେଲ୍ ଉପରେ ମନିଟାଇଜେସନ୍ ଅନ୍ ହେଇଯିବ ଏବଂ ୱାନ୍ସ ମନିଟାଇଜେସନ୍ ଅନ୍ ହେଇସାରିଲା ପରେ ଆମେ ଯେବେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବା, ସେ ଭିଡ଼ିଓ ଉପରେ ଯେତେ ଜଣ ଲୋକ ଆସିକି ଦେଖିବେ ବା ଯେଉଁ ଅନୁସାରେ ଭ୍ୟୁ ବଢ଼ିବ, ସେଇ ଅନୁସାରେ ଆମକୁ ପଇସା ମିଳିବ। ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, କ'ଣ କ୍ରାଇଟେରିଆ ରହିଛି ଯାହାକୁ ପୂରଣ କରି ଆମେ ୟୁଟ୍ୟୁବ୍ରେ ଆମ ଚ୍ୟାନେଲ୍ ଉପରେ ମନିଟାଇଜେସନ୍ ଅନ୍ କରିପାରିବା? ତ ଆସନ୍ତୁ ଜାଣିବା, ପ୍ରଥମେ ଆମ ମନିଟାଇଜେସନ୍ ଅନ୍ କରିବା ପାଇଁ କ'ଣ କ'ଣ ଆବଶ୍ୟକତା, କ୍ରାଇଟେରିଆ ପୂରଣ କରିବାକୁ ପଡ଼ିବ। ଫାଷ୍ଟ ତ ଆମେ ଯେଉଁ ଭିଡ଼ିଓ ବନାଉଛେ, ବର୍ଷେ ଭିତରେ, ମାନେ 365 ଦିନ ଭିତରେ ଆମେ ଯେଉଁ ବି ଭିଡ଼ିଓ ସବୁ ଅପଲୋଡ଼୍ କରୁଛେ, ତାରି ସବୁ ଟୋଟାଲ୍ ଭିଡ଼ିଓକୁ ମିଶାଇକି 4000 ଘଣ୍ଟାର ୱାଚ୍ ଟାଇମ୍ ହେବା ଦରକାର ଏବଂ ଆମ ଚ୍ୟାନେଲ୍ ଉପରେ 1000 ସବସ୍କ୍ରାଇବର୍ ହେଇଥିବା ଦରକାର। ଏହି କ୍ରାଇଟେରିଆ ପୂରଣ କରିସାରିଲା ପରେ ଆମ ଚ୍ୟାନେଲ୍ରେ ମନିଟାଇଜେସନ୍ ଅନ୍ ହୋଇଯିବ। କିଛି ବି ଟେନସନ୍ ନେବା ଦରକାର ନାହିଁ। ଭିଡ଼ିଓ କେମିତି ବନେଇବେ, ଭିଡ଼ିଓ ଅପଲୋଡ଼୍ କେମିତି କରିବେ, ଭିଡ଼ିଓ ଗ୍ରୋ କେମିତି କରିବ, ସମସ୍ତଙ୍କ ପାଖରେ ଭିଡ଼ିଓ କେମିତି ପହଞ୍ଚାଇବ, ଚ୍ୟାନେଲ୍କୁ ମନିଟାଇଜେସନ୍ କେମିତି ଅନ୍ କରିପାରିବେ, ଟୋଟାଲି ପୁରା ଡିଟେଲ୍ସରେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଡିଟେଲ୍ସରେ ମୁଁ ଟୋଟାଲି ଉପରେ ଷ୍ଟେପ୍ ଟୁ ଷ୍ଟେପ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ବନେଇବି। କେବଳ ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯୋଡ଼ି ହୋଇ ରୁହନ୍ତୁ। ଯଦି ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି, ତ ସୋସିଆଲ୍ ମିଡ଼ିଆ ସବୁଠୁ ବେଷ୍ଟ ପ୍ଲାଟଫର୍ମ। ପାଠ ପଢ଼ିବା ସାଙ୍ଗରେ ସୋସିଆଲ୍ ମିଡ଼ିଆକୁ ୟୁଜ୍ କରନ୍ତୁ ଏବଂ ତା'ର ଫାଇଦା ଉଠାନ୍ତୁ।